कारण औषध खाइबाटा केवे सल्यूशन नुह विशेषकर 30 वर्ष 40 वर्ष जो मैं डायबिटीस आरंभ होने को जीवन सारा औषध खाइबा पड़ा इनसुलिन नापी पड़ा जोटा तार सल्यूशन नुह केवल गोटे जिनस को मानतु जो आम जो खाद्यटा खाइबा जो डायरेक्ट गछर आसी कौन खाद्य जोटा आम फैक्ट्री या आसी को आम खाद्य भाव ग्रहण करवा ना जे कार्बोहाइड्रेट इज द पॉइजन नॉट द फैट आम साधारणतः गोटे आईडिया अच्छे तेल जितने जिनस खराब बट एक्चुअली द स्टेटमेंट इज रिवर्स आपड़ कार्बोहाइड्रेट को जिते कमेबे आते हेल्दी फैट ने हेल्दी फैट जो घी आसूसी सोरीस्थल आसूस हेल्दी फैट आप हेल्दी फैट ने कार्बोहाइड्रेट कमेबे तो ये आप सुगर निश्चित भाव नियंत्रण में आसो नहीं नहीं वंशगतटा बहुत कम आम परीक्षा करके देखा जाइए जेनेटिक जदि आम फिजिकाल इनआक्टिविटी फिजिकाल एक्टिविटी करुचु बा लाइफस्टाइल ट्रेनिंग नौचु जोग करुचु आम देखु जेनेटिक इफेक्ट जेनेटिक चेंज हो बदलुची लाइफस्टाइल बदलुची कर्मजीवनी समय कि तार भितर खाद्य पानीय अवहेला जो वर्तमान घरे घरे देखा जाऊँ डायबिटीस भग पाखापाखी जदि कह प्रति घरे घरे वर्तमान देखा डायबिटीस रोग और डायबिटीस रोग कारण कौन लक्षण कौन और डायबिटीस रोग लाइफ चेंज उपर के प्रभाव पकता है से नहीं आम आलोचना करवा डॉक्टर गुरुकृष्ण महापात्र सर प्रतिदिन टीवी को स्वागत सर वर्तमान समय बदली लाइफ स्टाइल खाद्य पदार्थ बदली लोक मैंने बिजु शेड्यूल भर रोच तार भितर सर डायबिटीस भाई गोटे रोग समस्त घरे देखा जा चिंता रोच सर लाइफ स्टाइल पर डायबिटीस उपर सर केते प्रभाव पकई थे डायबिटीस होबार लक्षण देखो डायबिटीस आमर दुई प्रकार विशेष भाव में अच्छी गोटे हूँ टाइप 1 डायबिटीस आ गोटे हूँ टाइप 2 डायबिटीस टाइप 1 डायबिटीस जोटा छोट पिला देखा जाए यंग पिला देखा जाए जो मान देह इनसुलिन सेक्रेसन जमार होना तो से जीवन सारा इनसुलिन नापी पड़ो कि जोटा टाइप 2 डायबिटीस सेटा बेसिकली लाइफस्टाइल डिजॉर्डर जो है जदि लाइफ स्टाइलटा को आम स्ट्रिक्टली फॉलो करवा टाइप 2 डायबिटीसटा कम्प्लीटली प्रिभेन्टेबुल जदि आप ठीक लाइफ स्टाइल ट्रेनिंग नौकर डाएट को ठीक भाव में मानुंट जोग एक्सरसाइज जो मानुंट निज जीवन स्ट्रेस लेवलटा को जदि कमाऊँ तो डेफिनेटली आपंकर बिना औषध सुगर कंट्रोल हो पार एवं यापरमें से प्रोग्राम करुचु वन डे आमर वन डे कंटाक्ट प्रोग्राम अच्छी एवं सात दिन रेसीडेंशियल प्रोग्राम रोचे जो थे आप एक्चुअल ट्रेनिंग पाइबे एजुकेशन पाइबे सो दैट आप निजे जापर जो मो लाइफ स्टाइलटा को केमी कले मोर सुगर नियंत्रण रोते औषध खायापी पड़ो ना कारण औषध खाइबाटा केवे सल्यूशन नुह विशेषकर 30 वर्ष 40 वर्ष जो मैं डायबिटीस आरंभ होने जीवन सारा औषध खाइबा पड़ा इनसुलिन नापी पड़ा जोटा तार सल्यूशन नुह से लाइफ स्टाइल ट्रेनिंग नवा बहुत जरूरी एवं ताको सीखा दरकार खाली का देखिकी टीवी देखिक नु जो ट्रेन डॉक्टर जमी मो लाइफ स्टाइल उपर काम करुच्ची तो जो मैंने ट्रेंड अच्छा लाइफ स्टाइल मेडिसिन से मेरे आसिकी प्रॉपर लाइफ स्टाइल ट्रेनिंग नहीं मानिपर तब निश्चित भाव में आपको औषधर आवश्यकता पड़ो ना और बिना औषधे सुगर नियंत्रण रहा आप संपूर्ण भाव में सुस्थ जीवन जापन करेंगे जेहेतु आप लाइफ स्टाइल काम कर सर जो देखा समस्त बर्तमान बिजु शेड्यूल भितर रोचा काम कर खाद्य पानी टाइम टेबुल ना डायबिटीस हो कारण रोच कि आज्ञा आम मूल खाद्यटा ही आम जेहतु बिगड़ जाइए आप मूल जिनस बेसिकली खाद्यटा बेसी प्रोसेस फुड हो जाए बेसी फास्ट फुड प्रति लोक रुचि बढ़ी और इंडस्ट्रियलाइजेशन फुड हो सबू खाद्य फैक्ट्री जाठू फैक्ट्री या आसू जो जो जहाँ को आम समस्त खाऊ तो जोटा कि खाद्य बहुत गुड़ाए से कौन कि माने पोइजन मिसी जाए थाए माइक्रो पोइजन मिसी जाए थाए जोटा कि खाद्यर प्यूरीटी आउ न थाए तो से आम जो ट्रेनिंग से दौ मुझे ये मोर ये इंटरव्यू मध्यम मोर दर्शक मैं कहना चाहिए जो आप खाद्य खाऊँ केवल गोटे जिनस को मानतु जो आम जो खाद्यटा खाइबा जो डायरेक्ट गछर आसी कौन खाद्य जोटा आम फैक्ट्री या आसी को आम खाद्य भाव ग्रहण करवा ना सपोज बिस्कुट आप खाया इच्छा हो तो बिस्कुट पैकेटेड बिस्कुट न खाई आप फल टिके खातु नड़िया टिके चोबातु से कौन है आप सुस्थ खाद्यटा खाइले जो प्रोसेस फूड बा पैकेट फूड्र जो खराब गुण गुड़िक से गुड़ आप निजी दूरे रखिले एमती खाद्यर बहुत गुड़े नियम अच्छी जोड़ा को आम साधारण तीनोटी चारोटी क्लास मध्यम आम पेसेंट मान को शिखाऊ ट्रेनिंग दौर से ट्रेंड होती मानती और तर रिजल्ट पाती डायबिटीस है प्रथम जन व्यक्ति जानव कमी डायबिटीस देखो डायबिटीसटा बर्तमान कौन हो आम डायबिटीस जब सिम्टम्स को आम देखा साधारण अधिक शोष लगे अधिक भोक लगे
थका लगवा एगुड़क हूँ डायबिटिस मूल लक्षण किंतु अनेक समय आम देखु कौन लक्षण नठात किना जब सुगर टेस्ट करुँ तर डायबेट बाहर जोटा कि 30 वर्ष पैंतीस वर्ष अधिक तो जनरल बॉडी चेकअप से आम कहूँ जदि 30-35 वर्ष पारे जाइए आप जनरल बॉडी चेकअप करूँ केवल डायबेट न सब बाहर डायबेट बाहर ब्लड प्रेसर बाहर कोलेस्ट्रोल बाहर आपंकर रिस्क फैक्टर हार्ट डिजीज में मतलब जमापड़ से गोटे जनरल बॉडी चेकअप आप 30-35 वर्ष जब आपकी आप जनरल बॉडी चेकअप करूँ और प्रिभेनसन करूँ बिकज प्रिभेनसन इज बेटर देन क्योर जब एबू आप लाइफ स्टाइल मैंने टेस्ट करके प्रिभेनसन न कले भविष्य से बड़ बड़ रोग हम हार्ट रोग कैंसर रोग एमती अनेक बड़ बड़ रोग आपर हबार चान्स अच्छी तेनाली टेस्ट करूँ टेस्ट करके देखूँ जो आपर जब आम नर्माली फास्टिंग ब्लड सुगर जोटा खाली पेटर आम करा कथा से 126 रु अधिक अच्छी तेल आपड़ा डायबेटिस धर खाई सारापर अर्थात खाइबार दुई घंटा पर जब आप ब्लड दे परीक्षा करूँ तो 200 रु अधिक अच्छी तेल से डायबेट अच्छी धरा पड़ो आउ गोटे टेस्ट आम जोटा बहुत गुरुत्व दूसरा हूँ HbA1c HbA1c जदि आपर 6.5 रु अधिक अच्छी ताहले मतलब से धरा जाए डायबेटा आपंकर कनफर्म अच्छी सर आप जो कथा कहले बिना लक्षण भी बर्तमान डायबेट देखा जाऊँगी धर जाऊ जो 30-35 वर्ष पर निजर डायबेट चेक न करुँच सर कौन क्षति हम जे निहाती जेहतु कौन बयस बढ़िया सहित डायबेट आज्ञा डायबेट ब्लड प्रेसर गुड़िक जब आप डायग्नोस करूना ठीक समय तार यार कम्प्लिकेसन कौन हम जब डायबेटा आपंकर रोचे जापना डायबिटा रही रही धीरे धीरे कौन हम ना आपंकर किडनी खराब हम जोटा कौन नेफ्रोपाथी तापर आप नर्व को एफेक्ट करा कौन डायबेटिक न्यूरोपाथी और आपंकर आखि उपर तार प्रभाव पड़ो सेटा कौन डायबेटिक रेटिनोपाथी ता सहित धीरे धीरे से आपंकर कार्डियोवास्कुलर डिजीज अर्थात हार्ट को दुर्बल करदेव पेरिफेरल वास्कुलर डिजीज गोड़ हाथ में जो आम आर्टेरी भेन ताकू दुर्बल करदेव और गुड़ाए कम्प्लिकेसन स्ट्रोक आप हबार चान्स अच्छी और डायबेट जदि कंट्रोल न हो डायबेट को आप ठीक समय डायग्नोसीस करूना तेल गुड़ाए कम्प्लिकेसन हम और गुड़ाए बहुत बड़ बड़ रोग को फेस करेंगे जोटा को आर्ली एज्रे जब आप टेस्ट कर प्रिभेनसन करगुड़ी आप प्रिभेनसन करेंगे सर विशेषकर बर्तमान आगु गोटे समय थी बयस हालापुर डायबेट देखा जा बर्तमान 14-15 वर्ष पाखे डायबेट देखा जाए कम बयस पिला कहीं सर डायबेट देखा जा देखो यार दुईटा कारण प्रथम कारण जोटा मुझे प्रथम कहली सेटा टाइप 1 डायबेट जोटा जेनेटिकली से देहर बीटा सेल ना देहर इनसुलिन ना सेटा गोटे कारण द्वितीय कारण हूँ जे मोबाइल आमर छोट छोट पाने देखिए बिना मोबाइल में खाद्य खाऊना और मोबाइल एडिक्शन पिला भितर स्कूल एज चिल्ड्रेन भितर एत बढ़ी जाइए फिजिकाल एक्टिविट आई आगे जमी आम खेलु बोलूलु देखिए आजिकल आउटडोर एक्टिविट आई बहुत कमी जाइए तो फिजिकाल इनआक्टिविट ता सहित प्रोसेस फुड जमी मैगी खाइबा टॉप रेमेन जमी जी प्रोसेस फुड खाऊँच से डेफिनेटली आपंकर डायबेट हम ही हम तो से खाद्यटा ही मुख्य फिजिकाल इनआक्टिविट ए दुईटा जो ही आम यंग एज्रे यंग एज्रे टाइप 2 अनसेटा बढ़ी जा सर डायबेट जो है ट्रिटमेंट आसो सर विभिन्न समय से डायबेट चेक कर दिखते लाब मानक लोकाल मेडिसिन स्टोर मेडिसिन नहीं खाते सर से खाइबा ठीक ना नहीं जदि आपंकर डायबेट हो डायबेट आप डायग्नोसीस है प्रपर डाक्तर पाखु जातु जो डाक्तर आपको ट्रिटमेंट दौर मेडिसिन खातु फिजिकाल एक्टिविट करूँ डाएट उपर कंट्रोल आणतु योग मेडिटेशन करूँ स्ट्रेस रिडक्शन करूँ एवं तापर जदि आपंकर सुगर कंट्रोल न होती डाक्तर परामर्श से मेडिसिन खातु एवं ठीक डाक्तर पाखे मेडिसिन खातु जमारू कौन मेडिसिन स्टोर कौन जो मानकर मानने दक्षता ना से पाखे जाषध क्या पचारिक खातु ना कौन टी कौन यूट्यूब कौन फेसबुक एडभर्टाइज देखिक औषध खातु ना प्रपर डाक्तर जो थे ट्रेनिंग नहीं डाक्तर पाखु जाए पाखर परामर्श से औषध ग्रहण करूँ जमी लाइफ स्टाइल आप ट्रेनिंग नापी हेल्ले लाइफ स्टाइल डाक्तर पाखु जातु प्रिभेनसन बेस गुरुत्व दिंतु जमी प्रिभेनसन आप करेंगे कमी आगे डायबेट कंट्रोल भी हम आउसी कम्प्लिकेसन हेनी ताऊपर गुरुत्व दिंतु एवं विशेषकर जीवनशैली को कमी सुस्थ भाव रखिपारे प्रपर ट्रेनिंग नहीं फलो करूँ सर डायबेट कहुए वंशगत सर आपको कौन छाड़ी हेनी बंद करहबन जे गोटे पीढ़ी पर गोटे पीढ़ी जमती डायबेट होता है पाक कौन सर संपूर्ण मुहर नहीं नहीं वंशगतटा बहुत कम आम परीक्षा करके देखा जाइए जेनेटिक जदि आम फिजिकाल इनआक्टिविट फिजिकाल एक्टिविट करुचु
ବା ଲାଇଫ୍ ଷ୍ଟାଇଲ୍ ଟ୍ରେନିଂ ନେଉଛୁ, ଯୋଗ କରୁଛୁ, ଆମେ ମଧ୍ୟ ଦେଖୁଛୁ ଜେନେଟିକ୍ ଇଫେକ୍ଟ, ଜେନେଟିକ୍ ଚେଞ୍ଜ ମଧ୍ୟ ହେଉଛି। ଏବଂ ସେଥିରେ ବିଟା ସେଲ୍ ଆମର ଆଉ ଗୋଟେ ଯେଉଁ ଟ୍ରିଟମେଣ୍ଟ ଆମେ ମଧ୍ୟ ଦେଉ ଅନେକ ସମୟରେ ଲାଇଫ୍ ଷ୍ଟାଇଲ୍, ଯେଉଁଟା ଫାଷ୍ଟିଂ ମଧ୍ୟ ଅଛି, ସେଥିରେ ପରୀକ୍ଷା କରିକି ଦେଖାଯାଇଛି ଯେ ବିଟା ସେଲ୍ ରିଜେନେରେସନ୍ ମଧ୍ୟ ହେଉଛି। ତ ଜେନେଟିକ୍ଟା ସେଇଟା କେବେ ପ୍ରାଥମିକତା ଆସିବ ନାହିଁ, ପ୍ରାଥମିକତା ଆସିବ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି, ଯୋଗ, ଖାଦ୍ୟ ଏବଂ ଜୀବନଶୈଳୀ। ସାର୍, ମୋଟା ହୋଇଗଲା ପରେ ଡାଇବେଟିସ୍ ଆକ୍ରାନ୍ତ କରିବାର ବେଶୀ ସମ୍ଭାବନା ଥାଏ? ଆଜ୍ଞା, ମୋଟା ହୋଇଗଲେ କ'ଣ ହୁଏ କି ଆମର ପେରିଫେରାଲ୍ ଇଏରେ ଅଧିକ ଫ୍ୟାଟ୍ ସବୁ ଜମା ହୋଇଯାଏ। ଫ୍ୟାଟ୍ ଜମା ହେଲେ ଆମର ଯେଉଁଟା ଆମ ଟାଇପ୍ ଟୁ ଡାଇବେଟିସ୍ର ମୁଖ୍ୟ କାରଣ ହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ତା ମାନେ ବଡ଼ିରେ ଇନ୍ସୁଲିନ୍ ଅଛି କିନ୍ତୁ ଆମ ବଡ଼ି ସେ ଇନ୍ସୁଲିନ୍ଟାକୁ ୟୁଜ୍ କରିପାରୁନାହିଁ, କାହିଁକି ନା ଆମ ବଡ଼ିରେ ଇଣ୍ଟର୍ନାଲ୍ ଫ୍ୟାଟ୍ ବହୁତ ବଢ଼ିଯାଇଛି ଏବଂ ମୋଟାପଣ ତା'ର ଗୋଟେ ପ୍ରମୁଖ କାରଣ। ଏବଂ ମୋଟାପଣ ଯୋଗୁଁ ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସଟା ବହୁତ ଅଧିକ ହୋଇଯାଏ ଏବଂ ସେଇଟା ଟାଇପ୍ ଟୁ ଡାଇବେଟିସ୍ ବେସିକାଲି ହୋଇଥାଏ। ସେଇଟା କେବଳ ଖାଦ୍ୟ ଏବଂ ଯଦି ପେସେଣ୍ଟ ଓଜନ କମେଇଦେଲା, ସ୍ୱାଭାବିକ ଭାବରେ ପେସେଣ୍ଟର ଡାଇବେଟିସ୍ଟା ଭଲ ହେବ, ସୁଗର କଣ୍ଟ୍ରୋଲ୍ ହେବ ଏବଂ କୌଣସି ଆବଶ୍ୟକତା, କୌଣସି ମେଡ଼ିସିନ୍ର ଆବଶ୍ୟକତା ନାହିଁ। କେବଳ ଗୋଟିଏ ଜିନିଷ କରିବା ଦରକାର, ଓଜନ କମାଇବାର ଅଛି। ସାର୍, କୁହାଯାଏ ଯେ ଭାବନା ଥାଏ ଚିନି ଖାଇଲେ ଯେଉଁମାନେ ଡାଇବେଟିସ୍ ହେଇଥାନ୍ତି ତାଙ୍କୁ ମିଠାଠୁ କିମ୍ବା ଚିନିଠୁ ଦୂରେଇ ରହିବାର ଅଛି କିମ୍ବା ଆଳୁ ସାରୁଠୁ ଦୂରେଇବାର ଅଛି। ସାର୍, ଆ ପଛର କାରଣ କ'ଣ ଯେ ଜଣେ କାହିଁକି ମିଠା ଖାଇପାରିବନି କିମ୍ବା ଆଳୁ ସାରୁ? ଯେଉଁଟା ମୁଁ କହିଲି ଯେ ଆମର ଟାଇପ୍ ଟୁ ଡାଇବେଟିସ୍ରେ ବଡ଼ିରେ ଇନ୍ସୁଲିନ୍ ଅଛି କିନ୍ତୁ ଇନ୍ସୁଲିନ୍ ୟୁଜ୍ ହୋଇପାରି ନାହିଁ। ଯଦି ଆମେ ସିମ୍ପୁଲ୍ ସୁଗର ଲାଇକ୍ ମିଠା ଖାଇଲୁ, ଆମର ଯେଉଁ ଆଳୁ ଜାତୀୟ ଜିନିଷ ଖାଇଲୁ, ଆମର ବଡ଼ିର ସୁଗର ଅଧିକ ବଢ଼ିଯିବ କିନ୍ତୁ ଇନ୍ସୁଲିନ୍ ତାହାକୁ କ'ଣ ତାକୁ ୟୁଜ୍ କରିପାରୁନାହିଁ। ସେଥିରେ କ'ଣ ହେବ, ଯଦି ଅଧିକ ସୁଗର ଆମର ବଢ଼ିଯିବ, ସେ ସୁଗର ବଢ଼ିଲେ ବଡ଼ିର ଏକରେ ବ୍ଲଡ଼୍ର ଭିସ୍କୋସିଟି ବଢ଼ିଲା, ଦୁଇରେ ଆମର ଯେତିକି କମ୍ପ୍ଲିକେସନ୍ ଅଛି ଯେମିତିକି ନେଫ୍ରୋପାଥି, ନ୍ୟୁରୋପାଥି, ରେଟିନୋପାଥି, ଏଗୁଡ଼ିକ ଡେଭଲପ୍ ହେବାର ଚାନ୍ସ ଅଧିକ ହେବ। କାହିଁକି ନା ଆମର ସେ ଯେଉଁ ମାଇକ୍ରୋ କ୍ୟାପିଲାରୀ ଗୁଡ଼ା ଧୀରେ ଧୀରେ ବ୍ଲକ୍ ହୋଇଯିବ। ତ ସେଥିପାଇଁ ସିମ୍ପୁଲ୍ ସୁଗରଟାକୁ ଆମେ ସ୍ପେସିଫିକାଲି ମନା କରୁ। ଆଉ ଦ୍ୱିତୀୟ ଜିନିଷ, ଆଉ ଗୋଟେ କାରଣ ମଧ୍ୟ ହେଉଛି, ଯଦି ସିମ୍ପୁଲ୍ ସୁଗର ଚିନି ବା ମିଠା ଆପଣ ଖାଉଛନ୍ତି, ସେ କ'ଣ କରିବ ନା ଆପଣଙ୍କର ବିଟା ସେଲ୍ ଯେଉଁଟା ଅଛି ସେଇଟାକୁ ଅପସର୍ଜ କରିବ। ଅପସର୍ଜ କରିବା ଅର୍ଥ ବିଟା ସେଲ୍ ଟିକେ ଟିକେ କାମ କରିକି ଇନ୍ସୁଲିନ୍ ସିକ୍ରେସନ୍ ତ କରୁଛି କିନ୍ତୁ ଚିନି ଅଧିକ ଖାଇବା ଫଳରେ କ'ଣ ହେବ ନା ତା'ପରେ ଓଭର ପ୍ରେସର୍ ପଡ଼ିକି ସେ ଶୀଘ୍ର ଡ୍ୟାମେଜ୍ ହୋଇଯିବ। ଯେଉଁଟା ନର୍ମାଲି ଆମେ ଯଦି ଚିନି ବା ମିଠା ବା ଆଳୁ ନ ଖାଇବା, ସେଇଟା ଗ୍ରାଜୁଆଲି ଧୀରେ ଧୀରେ ଫଙ୍କସନ୍ କରିବ। କିନ୍ତୁ ଯଦି ଆମେ ଅଧିକ ମିଠା ଖାଇଲୁ, ସାଧାରଣତଃ ସେ ବିଟା ସେଲ୍ ଉପରେ ଏତେ ଅପସର୍ଜ ହୋଇଯିବ, ସେ ଯେଉଁଟା 3-4 ବର୍ଷ ପରେ ପୁରା ଡ୍ୟାମେଜ୍ ହୋଇଥାନ୍ତା, ସେ ଗୋଟେ ମାସରେ ସେ ପୁରା ଡ୍ୟାମେଜ୍ ହୋଇଯିବ। ତ ସେଥିପାଇଁ ଆମେ ମନା କରୁ ଯେ ଆପଣ ଚିନି, ଆଳୁ ବା ମିଠା ଜାତୀୟ ଜିନିଷ ଖାଇବେ ନାହିଁ। ଡାଇବେଟିସ୍ ପେସେଣ୍ଟ ସ୍ୱଳ୍ପ ପରିମାଣରେ ଖାଇପାରିବ କି ଚିନି, ଆଳୁ କିମ୍ବା ସାରୁ? ନା ନା ନା, ସମ୍ପୂର୍ଣ୍ଣ ଭାବରେ ମନା, ସମ୍ପୂର୍ଣ୍ଣ ଭାବରେ। ବିଶେଷ କରି ଆପଣ ଏବେ ମଧ୍ୟ ଦେଖିବେ ଯେଉଁ ଡକ୍ଟର ଦେବୀ ସେଠି କାର୍ଡ଼ିଓଲୋଜିଷ୍ଟ କାଲି ଇଣ୍ଟରଭ୍ୟୁ ଦେଇଛନ୍ତି, ସେ ସେଥିରେ ଷ୍ଟ୍ରିକ୍ଟଲି କହିଛନ୍ତି ଯେ କାର୍ବୋହାଇଡ୍ରେଟ୍ ଇଜ୍ ଦ ପଏଜନ୍, ନଟ୍ ଫ୍ୟାଟ୍। ତ ଆପଣ ମଧ୍ୟ ସେଠି ଜାଣିପାରିବେ ଯେ କାର୍ବୋହାଇଡ୍ରେଟ୍ ଯେଉଁଟା ଆମେ ଖାଉଛୁ, ବିଶେଷ କରି ଚିନି, ମିଠା, ଆଳୁ, ଚାଉଳ, ଯେଉଁ ଭାତ, ଗହମ, ଅଟା, ଯାହା ବି ଆମେ ଖାଉଛୁ, ଏ ସବୁଗୁଡ଼ା ହିଁ ଗୋଟେ ବିଶ୍ୱ କାଟେଗୋରିକୁ ଆସୁଛି। କାରଣ ଯେତେ ଆମର ରୋଗ ରହୁଛି ତାର ମୂଳ କାରଣ ହେଉଛି କାର୍ବୋହାଇଡ୍ରେଟ୍। ଏବଂ ସେଥିରେ ମଧ୍ୟ ସିଏ ମଧ୍ୟ ସେ ଓପନ୍ଲି ସେଟାକୁ ସେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ କାର୍ବୋହାଇଡ୍ରେଟ୍ ଇଜ୍ ଦ ପଏଜନ୍, ନଟ୍ ଦ ଫ୍ୟାଟ୍। ଆମର ସାଧାରଣତଃ ଗୋଟେ ଆଇଡ଼ିଆ ଅଛି ଯେ ତେଲ ଜାତୀୟ ଜିନିଷ ଆମ ଦେହ ପାଇଁ ଖରାପ, ବଟ୍ ଆକ୍ଚୁଆଲି ଦ ଷ୍ଟେଟମେଣ୍ଟ ଇଜ୍ ରିଭର୍ସ। ଆପଣ କାର୍ବୋହାଇଡ୍ରେଟ୍କୁ ଯେତେ କମେଇବେ ଆଉ ଯେତେ ହେଲ୍ଦି ଫ୍ୟାଟ୍ ନେବେ, ହେଲ୍ଦି ଫ୍ୟାଟ୍ ଯେଉଁଟା ଆମର ଘିଅ ଆସୁଛି, ସୋରିଷତେଲ ଆସୁଛି, ସେଗୁଡ଼ିକ ହେଲ୍ଦି ଫ୍ୟାଟ୍। ଆପଣ ହେଲ୍ଦି ଫ୍ୟାଟ୍ ନେବେ ଏବଂ କାର୍ବୋହାଇଡ୍ରେଟ୍ କମେଇବେ, ତ ଏଥିରେ ଆପଣଙ୍କ ସୁଗର ନିଶ୍ଚିତ ଭାବେ ନିୟନ୍ତ୍ରଣରେ ଆସିବ। ଡାଇବେଟିସ୍ ହେବା ପରେ ସୌନ୍ଦର୍ଯ୍ୟ କମିଦେଇକି କୁହାଯାଏ ଡାଇବେଟିସ୍ ହେଲା ପରେ ମୁହଁ ଶୁଖିଯାଏ, ସୌନ୍ଦର୍ଯ୍ୟ କମିଯାଏ, ଦୁର୍ବଳ ଲାଗେ। ସାର୍, ଡାଇବେଟିସ୍ର ପ୍ରଭାବ କେତେ ସିଧାସଳଖ? ଡାଇବେଟିସ୍ଟା କ'ଣ କି ସେଇଟା ଆମର ବଡ଼ିର ସବୁ ସିଷ୍ଟମ୍କୁ ଏଫେକ୍ଟ କରେ ଏବଂ ସ୍କିନ୍କୁ ମଧ୍ୟ ଏଫେକ୍ଟ କରେ। ଏବଂ ସ୍କିନ୍କୁ ଯେଉଁ ଏଫେକ୍ଟ କରେ, ସ୍ପେସିଫିକାଲ କଣ୍ଡିସନ୍ ଯେଉଁଟା ସ୍କିନ୍ର କଣ୍ଡିସନ୍, ସେଇଟାକୁ କୁହନ୍ତି ଆକାନ୍ଥୋସିସ୍ ନାଇଗ୍ରିକାନ୍, ସେଇଟା ହୁଏ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଡାଇବେଟିସ୍ର ମେଡ଼ିସିନ୍ ମଧ୍ୟ ଆମେ ଷ୍ଟାର୍ଟ କରିଦେଉ, ଯେଉଁ ଲାଇକ୍ ମେଟଫର୍ମିନ୍, ସିଏ ମଧ୍ୟ କ'ଣ କରେ ଆମ ବଡ଼ିଟାକୁ ଟିକିଏ ଶୁଖେଇ ଦିଏ। ଅର୍ଥାତ୍ ତା'ର ବେସିକାଲି କାମ ହେଉଛି ସେ ପେରିଫେରାଲ୍ ରେଜିଷ୍ଟାନ୍ସଟାକୁ କମେଇବ ଏବଂ ବଡ଼ିଟାକୁ ଟିକିଏ ଡ୍ରାଏ କରିଦେବ, ସେଥିରେ ମଧ୍ୟ ବଡ଼ିର ଲୋସର୍ କମିଯାଏ। ତ ସେଥିପାଇଁ ଆମେ କହିବୁ ଯେ ଆପଣ ଡାଇବେଟିସ୍ ଯଦି ଔଷଧ ବି ଖାଉଛନ୍ତି, ସଫିସିଏଣ୍ଟ ବଡ଼ିକୁ ହାଇଡ୍ରେସନ୍ କରନ୍ତୁ, ପାଣି ପିଅନ୍ତୁ ଏବଂ ବେସିକାଲି ଆପଣ ଲାଇଫ୍ ଷ୍ଟାଇଲ୍କୁ ଫଲୋ କରିକି ମଧ୍ୟ ମେଡ଼ିସିନ୍ କମ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଡାଇବେଟିସ୍ ହେଲା ପରେ କିଛି ବ୍ୟକ୍ତିଙ୍କର ମତ ରହିଛି ଯେ ସେକ୍ସୁଆଲ୍ ପ୍ରୋବ୍ଲେମ୍ ଉପରେ ପ୍ରଭାବ ପକାଇଥାଏ। ସାର୍, କେମିତି ସେକ୍ସୁଆଲ୍ ପ୍ରୋବ୍ଲେମ୍ ଉପରେ ପ୍ରଭାବ ପକାଇଥାଏ? ସେଇଟା ସେ ଆପଣଙ୍କର ବେସିକାଲି ସେଇଟା ପୁରୁଷ ଲୋକମାନଙ୍କୁ ବେଶୀ ଏଫେକ୍ଟ କରେ, ଯଦିଓ ତା'ର ସଂଖ୍ୟା ବହୁତ କମ୍ ଏବଂ ଦ୍ୟାଟ୍ ଇଜ୍ ନଟ୍ ଏ ଭେରି ମାଇନର୍, ବଟ୍ ଦ୍ୟାଟ୍ ଇଜ୍ ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ତାକୁ କୁହାଯାଏ। ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ହୁଏ ଏବଂ ସେଇଟା ମଧ୍ୟ ଦ୍ୟାଟ୍ ଇଜ୍ ଏ କଜ୍ ଅଫ୍ ଇନଫର୍ଟିଲିଟି। ଏବଂ ଆପଣଙ୍କର ଲେଡ଼ିଜ୍ମାନଙ୍କର ସେଇଟା ମଧ୍ୟ ଆଉ ଗୋଟେ କାରଣ କରେ, ସେଇଟା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ କରେ। ଉଭୟ ଡାଇବେଟିସ୍ ଏବଂ ଓବେସିଟି ଦୁଇଟା ଯାକ ଏଇ ଦୁଇଟି କଣ୍ଡିସନ୍ ପାଇଁ ଦାୟୀ। ଏବଂ ଏଇ ଦୁଇଟି ଯାକ କଣ୍ଡିସନ୍ ଯୋଗୁଁ ଆମର ବେସିକାଲି ଇନଫର୍ଟିଲିଟି ଆମ ସୋସାଇଟିରେ ବହୁତ ବଢ଼ିଯାଇଛି
ଏବଂ ନର୍ମାଲି ସେଇଟା ଜାଣିପାରୁଥିବେ ଏବଂ ସେଇଟାକୁ ରିଭର୍ସ କରିବାର ମଧ୍ୟ ଗୋଟିଏ ପ୍ରଥମ ଉପାୟ ହେଉଛି ଆପଣଙ୍କର ଲାଇଫ୍ଷ୍ଟାଇଲ୍ ଏବଂ ତାପରେ ଆପଣ ଯେଉଁ ରୋଗଟା ଅଛି ସେହି ଅନୁସାରେ ସେ ଡାକ୍ତରଙ୍କୁ ଦେଖାଇକି ତା'ର ଟ୍ରିଟମେଣ୍ଟ ନେବେ। ଉଭୟଙ୍କ କ୍ଷେତ୍ରରେ ପ୍ରାୟ ଦେଖାଯାଏ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଆମେ ଯେଉଁଟା ଦେଖୁଛୁ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଦ୍ୟାଟ୍ ଇଜ୍ ଏ ମେଜର୍ କଜ୍ ଅଫ୍ ଦିସ୍ ମେଟାବଲିକ୍ ଡିଜିଜ୍ ଅର୍ ଦିଜ୍ ଓବେସିଟି ଆଣ୍ଡ ଡାଇବେଟିସ୍, ଏବଂ ଏଇଟା ହିଁ ଆମର ଇନଫର୍ଟିଲିଟିଟାକୁ ବହୁତ ବଢ଼େଇ ଦେଇଛି ଆମ ସୋସାଇଟିରେ। ପୁରୁଷଙ୍କୁ ଆଜିକା ସମୟ ଆଜିକା ଦିନରେ ଅଧିକ ଆକ୍ରାନ୍ତ କରୁଛି ଡାଇବେଟିସ୍ ନା ମହିଳାମାନଙ୍କୁ ଅଧିକ? ପ୍ରାୟ ସମାନ ଆସିଛି, କାହିଁକି ନା ମହିଳାମାନେ ମଧ୍ୟ ପ୍ରାୟ ସମସ୍ତେ କାମ କରୁଛନ୍ତି ଏବଂ ସେମାନଙ୍କର ଶାରୀରିକ ଆକ୍ଟିଭିଟି ମଧ୍ୟ ବହୁତ କମିଯାଇଛି, ତେଣୁ ପାଖାପାଖି ମେଲ୍ ଏବଂ ଫିମେଲ୍ ଉଭୟଙ୍କୁ ସମାନ ଭାବରେ ଡାଇବେଟିସ୍ ପ୍ରଭାବ ପକାଉଛି। ଡାଇବେଟିସ୍ରେ ଦାନ୍ତ ହାଡ଼ ଉପରେ ଯେମିତି ନର୍ଭ ଉପରେ ଆପଣ କହୁଥିଲେ ପ୍ରଭାବ ପକାଏ, ଦାନ୍ତ ହାଡ଼ ଡାଇବେଟିସ୍ ମୁଁ ଯେମିତି କହିଲି ଯେ ସବୁ ସିଷ୍ଟମକୁ ଏଫେକ୍ଟ କରେ। ଆପଣଙ୍କର ଦାନ୍ତର ଯେଉଁ ଜିଞ୍ଜିଭା ଅଛି, ଯେଉଁ ମାଢ଼ିଟା, ସେ ମାଢ଼ିଟା ମଧ୍ୟ ବହୁତ ଫ୍ରିକୁଏଣ୍ଟଲି ଇନଫେକ୍ସନ୍ ହୁଏ, ଯେଉଁଟାକୁ ଜିଞ୍ଜିଭାଇଟିସ୍ ମଧ୍ୟ କୁହାଯାଏ, କାହିଁକିନା ଡାଇବେଟିସ୍ ଯୋଗୁଁ ଆମର ଯେହେତୁ ସୁଗରଟା ସବୁବେଳେ ଅଧିକ ବ୍ଲଡ଼ରେ ରହିଲା, ସେଇଟା ମଧ୍ୟ ଇନଫେକ୍ସନ୍ ପ୍ରୋନ୍ କରିଦିଏ ଆମର ଦାନ୍ତର ମାଢ଼ି ଗୁଡ଼ାକୁ, ସେଥିପାଇଁ ସବୁବେଳେ ଦାନ୍ତର ଜିଞ୍ଜିଭାଇଟିସ୍ ମଧ୍ୟ ରହେ, ଦାଟ୍ ସେଇଟା ମଧ୍ୟ ଗୋଟେ ଲକ୍ଷଣ ଡାଇବେଟିସ୍ର, ଏବଂ ସେଇଟା ଯଦି ଅଧିକ ଅଛି ତାହେଲେ ଆପଣ ସିଓର ହେଇଯିବେ ଯେ ସେ ବ୍ୟକ୍ତିର ସୁଗର ନିୟନ୍ତ୍ରଣରେ ନାହିଁ, ତେଣୁ ସେଥିପାଇଁ ଆପଣ ସେ ଇମିଡ଼ିଏଟ୍ ତାଙ୍କର ସୁଗର ନିୟନ୍ତ୍ରଣ କରିବାର ଅଛି ଏବଂ ତାଙ୍କ ଦାନ୍ତ ମାଢ଼ିର ମଧ୍ୟ ଚିକିତ୍ସା ଦେବାର ଅଛି। ନାଇଁ, ଡେଣ୍ଟିଷ୍ଟଙ୍କ ପାଖକୁ ଯିବେ, ଦେଖେଇବେ ଯେ ତାଙ୍କ ଦାନ୍ତର କଣ୍ଡିସନ୍ କ'ଣ ଅଛି। ବହୁତ ସମୟରେ ସେଇଟା ପକେଟ୍ ହେଇଯାଏ, ପକେଟ୍ ହେଇକି ସେଠି ଇନଫେକ୍ସନ୍ ପକେଟ୍ ଗୁଡ଼ା ଥାଏ, ଯେଉଁଟାକି ସ୍କେଲିଂ କଲେ ସେଇଟା ଧୀରେ ଧୀରେ ସେଇଟା ପକେଟ୍ ଗୁଡ଼ା ବାହାରେ, ତେଣୁ ସେ ଡେଣ୍ଟିଷ୍ଟକୁ ଦେଖେଇବା ଉଚିତ ଏବଂ ଦାନ୍ତ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଉଚିତ। ଖାଦ୍ୟର ଅନିୟମିତତା ଆଉ ଲେଟ୍ ନାଇଟ୍ରେ ଶୋଇବା ଯୋଗୁଁ ଡାଇବେଟିସ୍ ହେଇଥାଏ କି ନା ତା'ର ପ୍ରଭାବ ପଡ଼େ? ସେ ଲେଟ୍ ନାଇଟ୍ ଶୋଇବାଟା ତ ଆମେ କହୁଛୁ ଲାଇଫ୍ ଷ୍ଟାଇଲ୍ ଡିଜର୍ଡର୍, ଲେଟ୍ ନାଇଟ୍ ଶୋଇବା ଯୋଗୁଁ ହିଁ ଆପଣଙ୍କର ସବୁ ସିଷ୍ଟମ ହିଁ ବିଗିଡ଼ିଯିବ, ତେଣୁ ଖାଦ୍ୟର ଅନିୟମିତତା ଯେମିତି ରାତିରେ ଡେରିରେ ଖାଇବା ମଧ୍ୟ ଗୋଟେ ଖରାପ ଲକ୍ଷଣ। ବିଶେଷ କରି ଲାଇଫ୍ ଷ୍ଟାଇଲ୍ ଟ୍ରେନିଂରେ ପ୍ରଥମ ନିୟମ ଆସୁଛି ଯେ ଆପଣ ସନ୍ଧ୍ୟା ଭିତରେ ଆପଣ ରାତି ଖାଦ୍ୟ ସାରିବେ, ତେଣୁ ଯେଉଁମାନେ ଏହାକୁ ମାନୁଛନ୍ତି ତାଙ୍କର ସୁଗର ନିୟନ୍ତ୍ରଣରେ ଆସୁଛି, ଯେଉଁମାନେ ଏଇଟାକୁ ମାନୁନାହାନ୍ତି ରାତି 10:00 ବେଳେ ଖାଉଛନ୍ତି ସେମାନଙ୍କର ଡାଇବେଟିସ୍ ନିୟନ୍ତ୍ରଣ ରହୁନାହିଁ ଏବଂ ତାଙ୍କର ନିଦର ମଧ୍ୟ କ୍ୱାଲିଟି ହାମ୍ପର ହେଉଛି। ସାର୍, କଥା ହେଉଛି ଯେ ଜଣେ କ'ଣ କଲେ ଜୀବନ ସାରା ଡାଇବେଟିସ୍ରୁ ମୁକ୍ତ ରହିବ, କେତେବେଳେ ଖାଇବାର ଆବଶ୍ୟକତା ଅଛି ଏବଂ କ'ଣ ଖାଇବାର ଆବଶ୍ୟକ? ଦେଖନ୍ତୁ, ଖାଦ୍ୟର ତ ବହୁତ ଜିନିଷ ଅଛି, ସେଇଟା ସ୍ୱଳ୍ପ ସମୟରେ କହିବା ସମ୍ଭବପର ନୁହଁ, ତେବେ ଗୋଟିଏ ମୂଳ ଜିନିଷ ମୁଁ କହିବି ଯେ ଆପଣ ଯଦି କିଛି ଖାଦ୍ୟ ଖାଉଛନ୍ତି, ପ୍ରଥମ ଜିନିଷ ମନେ ରଖିବେ ସକାଳର ଖାଦ୍ୟଟା ଆପଣଙ୍କର ଆଲ୍କାଲାଇନ୍ ରହିବ, ଅର୍ଥାତ୍ ଗଜା ମୁଗ ବୁଟ ବା ଫଳ ରହିବ, ଏବଂ ଦିନରେ ଯେଉଁଟା ଆପଣଙ୍କର ଆମର ICMR ଯେଉଁ ନ୍ୟୁଟ୍ରିସନ୍ ପ୍ଲେଟ୍ ଆମକୁ ଦେଇଛି ସେଥିରେ ଆମର 50% ସାଲାଡ଼, ଆପଣଙ୍କର ଯେଉଁ ଦ୍ୱିପହର ଭାତ ଖାଇବା ସମୟରେ ଆପଣ 50% ସାଲାଡ଼ ଖାଇବେ, ଏବଂ ସନ୍ଧ୍ୟା ସମୟରେ କିଛି ନଟ୍ସ ବା ସିଡ୍ସ ଖାଇବେ, ଯେମିତି ବାଦାମ, ଆଲମଣ୍ଡ, କାଜୁ ବାଦାମ, ତାକୁ ଖାଇବେ, ଏବଂ ଇଭିନିଂରେ ଆପଣ ମିଲେଟ୍ ଖାଇବେ, ଏବଂ ଇଭିନିଂରେ ଯେଉଁ ଖାଇବାଟା ସେଇଟା ରାତି 7:30-8 ଭିତରେ ଆପଣ ସାରିବେ। ଯଦି ଏତିକି ଆପଣ କରିପାରୁଛନ୍ତି ତାହେଲେ ଡାଏଟ୍ରେ ଆପଣଙ୍କର ପୁରା କଣ୍ଟ୍ରୋଲ ଆସିଯିବ। ଡାଇବେଟିସ୍ ହେବା ପରେ ଯେଉଁ ଇନ୍ସୁଲିନ୍ ନିଅନ୍ତି ସାର୍, ଇନ୍ସୁଲିନ୍ଟା ସାର୍ ନେବାଟା ଦେହ ପ୍ରତି ଭଲ ନା ନ ନେଲେ ବି ହେବନି ଡାଇବେଟିସ୍? ଦେଖନ୍ତୁ, ଦୁଇ ପ୍ରକାର କଥା ଅଛି, ଯେ ଯେଉଁ ବ୍ୟକ୍ତି ଓଲ୍ଡ ଏଜ୍ ହୋଇଯାଇଛନ୍ତି ତାଙ୍କର ମାନେ ଆଉ ସେମିତି ଫିଜିକାଲ୍ ଆକ୍ଟିଭିଟି କରିବା, ଯୋଗ କରିବା ତାଙ୍କ ପାଖରେ ସମ୍ଭବପର ନୁହଁ, ଏବଂ ଲାଇଫ୍ ଷ୍ଟାଇଲ୍ ଟ୍ରିଟମେଣ୍ଟଟା ଗୋଟେ ଫ୍ୟାମିଲି ସପୋର୍ଟ ଦରକାର, ଜଣେ ଯଦି ଫ୍ୟାମିଲି ସପୋର୍ଟ ନ କରିବେ ତାହେଲେ ଆପଣ ଡାଏଟ୍ଟାକୁ ଏତେ ଷ୍ଟ୍ରିକ୍ଟଲି ଫଲୋ କରିପାରିବେ ନାହିଁ। ତ ଯେଉଁଠି ଫ୍ୟାମିଲି ସପୋର୍ଟ ନାହିଁ, ଓଲ୍ଡ ଏଜ୍ ହୋଇଯାଇଛନ୍ତି ଏବଂ ତାଙ୍କୁ ଆଉ ବେଶୀ କିଛି ଯୋଗ ଫୋଗ କରିପାରିବେ ନାହିଁ, ସେ ପ୍ରକାର ଜାଗାରେ ମେଡ଼ିସିନ୍ଟା ତାଙ୍କ ପାଖରେ ଏକମାତ୍ର ବିକଳ୍ପ, ତ ସେ ଜାଗାରେ ତ ତାଙ୍କୁ ଆମେ ଡେଫିନେଟଲି କହିବୁ ଇନ୍ସୁଲିନ୍ ନିଅନ୍ତୁ। ବଟ୍ ଇନ୍ସୁଲିନ୍ ଇଜ୍ ନଟ୍ ଏ ସଲ୍ୟୁସନ୍, ଯେଉଁମାନଙ୍କ ପାଖରେ ବିକଳ୍ପ ଅଛି, ଯେଉଁମାନେ ଡାଏଟ୍ ଫଲୋ କରିପାରିବେ, ଯେଉଁମାନେ ଯୋଗ କରିପାରିବେ, ଯେଉଁମାନେ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିପାରିବେ, ସେମାନଙ୍କ ପାଇଁ ଡେଫିନେଟଲି ଆମେ ମନା କରିବୁ ଯେ ଆପଣ ଇନ୍ସୁଲିନ୍ ନେବା ପୂର୍ବରୁ ଆଗେ ଲାଇଫ୍ ଷ୍ଟାଇଲ୍ ଟ୍ରିଟମେଣ୍ଟ ନିଅନ୍ତୁ, ଦେଖନ୍ତୁ ସେଥିରେ ସୁଗର କଣ୍ଟ୍ରୋଲ୍ ହେଉଛି କି ନାହିଁ। ଯଦି ଲାଇଫ୍ ଷ୍ଟାଇଲ୍ ଟ୍ରିଟମେଣ୍ଟରେ ସୁଗର କଣ୍ଟ୍ରୋଲ୍ ହେଉଛି ତାହେଲେ ଇନ୍ସୁଲିନ୍ ନିଅନ୍ତୁ ନାହିଁ, ଆଉ ଯଦି ସେଥିରେ କଣ୍ଟ୍ରୋଲ୍ ହେଉନାହିଁ ତାହେଲେ ମିନିମମ୍ ମେଡ଼ିସିନ୍ ଯାହା ବି ଆମର ଓରାଲ୍ ମେଡ଼ିସିନ୍ ଯାହା ଆମେ ଦେବା କଥା ସେଇଟା ଆମେ ମଧ୍ୟ ଆମେ ଦେଇପାରିବୁ, କିନ୍ତୁ ଇନ୍ସୁଲିନ୍ କେବେ ଦେହ ପାଇଁ ଭଲ ନୁହେଁ, କାରଣ ଇନ୍ସୁଲିନ୍ ଇଜ୍ ଲିପୋଜେନିକ୍, କାରଣ ଆପଣ ଯଦି ଇନ୍ସୁଲିନ୍ ଅଧିକ ନେବେ ସେ ବଡ଼ିର ଫ୍ୟାଟ୍ ଡିପୋଜିସନ୍ଟା ବଢ଼େଇବ, ତେଣୁ ଆପଣ ଦେଖିଥିବେ ଯେଉଁମାନେ ଅଧିକ ଇନ୍ସୁଲିନ୍ ନିଅନ୍ତି ସେମାନେ ମୋଟା ମଧ୍ୟ ହୋଇଯାଆନ୍ତି, ତେଣୁ ଇନ୍ସୁଲିନ୍ କେବେ ଦେହ ପାଇଁ ଭଲ ନୁହଁ। ସାର୍, ଯଦି କହିବା ଆମେ ଶୋଷ ଲାଗିନେ କୋଲ୍ଡ ଡ୍ରିଙ୍କସ୍ଟେ ପିଉଛେ, ଆଲ୍କୋହଲ୍ କୋଲ୍ଡ ଡ୍ରିଙ୍କସ୍ କେତେ ପ୍ରଭାବ ପକାଇଥାଏ? ଯେତେବେଳେ ହଠାତ୍ କିନା ଶୋଷ ଲାଗୁଛି ଆମେ ଦୋକାନଟେ ଯାଉଛୁ, ପ୍ୟାକେଟ୍ରେ କିଛି ଜୁସ୍ ଆଣି ପିଇଦେଉଛୁ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ଯେ କେତେ ପ୍ରଭାବ ପକାଇଥାଏ ଗୋଟେ? ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ଟି ଗୋଟିଏ ଆକ୍ଚୁଆଲି ବିଷ, ଦ୍ୟାଟ୍ ଇଜ୍ ଏ ପଏଜନ୍। କାହିଁକି
ନା କୋଲ୍ଡ ଡ୍ରିଙ୍କସ୍ ଭିତରେ ରହିଛି ଆପଣଙ୍କର ସିମ୍ପଲ୍ ସୁଗର। ସିମ୍ପଲ୍ ସୁଗରଟାକୁ ଯେତେବେଳେ ଆପଣ ଖାଉଛନ୍ତି ବଡି କ'ଣ କରିବ, ସାଧାରଣତଃ ବିଟା ସେଲ୍କୁ ପ୍ରେସରାଇଜ୍ କରିବ, ତ ଅବସର୍ଭ ଅଫ୍ ଇନ୍ସୁଲିନ୍। ସେଥିରେ କ'ଣ ହେବ, ବିଟା ସେଲ୍ ଯାହା ବି ଅଛି ତା ଉପରେ ପ୍ରେସର୍ ପଡ଼ିବ ଏବଂ ଧୀରେ ଧୀରେ ସେଇଟା ଡ୍ୟାମେଜ୍ ହେବା ଆରମ୍ଭ କରିବ। କାରଣ ଯାହାର ଯଦି କାର୍ଯ୍ୟ କରିବାର ଦକ୍ଷତା, ତାକୁ ଯଦି ଅଧିକ କାମ ଦିଆଯାଏ ତାହେଲେ ତା'ର କାର୍ଯ୍ୟ କରିବାର ଦକ୍ଷତା କମିଯିବ। ତ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ବିଷ, ତାକୁ ଆମେ ଏଭଏଡ଼ କରିବା। ଆଚ୍ଛା, ତା ବଦଳରେ ଆମେ କ'ଣ କରିବା, ମନେକର ଆମେ ବାଟରେ ଯାଉଛୁ କ'ଣ କରିବା, ନା ଆମେ ଦୁଇଟି ଜିନିଷ କରିପାରିବା। ଗୋଟେ ହେଉଛି ଆମେ ସାଧା ପାଣି ପିଇପାରିବା, ନର୍ମାଲ୍ ୱାଟର୍, ଏବଂ ଆଉ ଗୋଟେ ହେଉଛି ଆମେ ପଇଡ଼ ପାଣି ମଧ୍ୟ ପିଇପାରିବା। ପଇଡ଼ ପାଣି ଆମ ଦେହ ପାଇଁ ବହୁତ ହିତକରକ, ବହୁତ ସ୍ୱାସ୍ଥ୍ୟପ୍ରଦ, ତ ଆମେ ପଇଡ଼ ପାଣି ପିଇପାରିବା, ନହେଲେ ନର୍ମାଲ୍ ପାଣି ପିଇବା। କେବେ ବିଷ ସଦୃଶ କୋଲ୍ଡ ଡ୍ରିଙ୍କସ୍କୁ ଆମେ ଦୂରେଇ ରଖିବା। ପ୍ୟାକେଟ୍ରେ ବର୍ତ୍ତମାନ ଆସୁଛି ଫ୍ରୁଟ୍ ଜୁସ୍ ଆସୁଛି, ଓଆର୍ଏସ୍ ଆସୁଛି, ସାର୍ ତା'ର କିଛି ପ୍ରଭାବ ପଡ଼ୁଛି? ନା, ସେଇଟା ମୁଁ ପ୍ରଥମରୁ କହିଲି ଯେ କୌଣସି ପ୍ୟାକେଟ୍ ଜାତୀୟ ଖାଦ୍ୟ ଯେଉଁଟା ଫ୍ୟାକ୍ଟ୍ରିରୁ ତିଆରି ହୋଇକି ଆସୁଛି ସେଇଟା ଆମେ ସମ୍ପୂର୍ଣ୍ଣ ଭାବରେ ମନା କରୁଛୁ। ଯଦି ଆପଣଙ୍କର ଫ୍ରୁଟ୍ ଜୁସ୍ ଖାଇବାର ଅଛି, ଆପଣ ନିଜେ ଗୋଟେ ଫଳ ଦୋକାନକୁ ଯାଆନ୍ତୁ, କମଳା ଟିକେ ଆଣନ୍ତୁ ଖାଆନ୍ତୁ, କଦଳୀ ଟିକେ ଆଣନ୍ତୁ ଖାଆନ୍ତୁ, କିନ୍ତୁ ଆପଣ ମାର୍କେଟେଡ୍ ଜୁସ୍ କାହିଁ ଖାଇବେ ନାହିଁ? କାରଣ ସେଥିରେ ଯେତେବେଳେ ପ୍ରୋସେସିଂ ହେଉଛି ସେଥିରେ ଗୁଡ଼ାଏ ମାଇକ୍ରୋବାୟୋଜନ୍ ସେଥିରେ ମିଶୁଛି, ଯେଉଁଟା ଆପଣଙ୍କ ଦେହ ପାଇଁ ଭଲ ନୁହଁ, ଏବଂ ସେଥିରେ ପ୍ରିଜର୍ଭେଟିଭ୍ ମିଶୁଛି, ପ୍ରିଜର୍ଭେଟିଭ୍ କେବେ ବି ଆପଣଙ୍କ ଦେହ ପାଇଁ ଭଲ ନୁହଁ, ତେଣୁ ସେଗୁଡ଼ିକୁ ଆପଣ ଏଭଏଡ୍ କରିବେ। ଖୋଳ ଦହି କଥା ଯଦି କହିବା, ବର୍ତ୍ତମାନ ଆମର ପ୍ଲାଷ୍ଟିକ୍ ବ୍ୟାଗ୍ରେ ଆସୁଛି, ପ୍ଲାଷ୍ଟିକ୍ କେରି ବ୍ୟାଗ୍ରେ ଆସୁଛି, ପ୍ଲାଷ୍ଟିକ୍ କପ୍ରେ ମଧ୍ୟ ଆସୁଛି, ସାର୍ ତା'ର ପ୍ରଭାବ କେମିତି ପଡ଼ିବ? ଦହି ଗୋଟାଏ ଭଲ ଜିନିଷ, ଯଦି ସେଇଟା ଆପଣ ଘରେ ତିଆରି କରୁଛନ୍ତି ଡେଫିନେଟ୍ଲି ଭଲ, କିନ୍ତୁ ଦହି ଖାଇବାର ଶୈଳୀ ହେଉଛି ଯେ ଦହିରେ ଆପଣ ନା ଲୁଣ ପକାଇବେ ନାହିଁ କି ଚିନି ପକାଇବେ ନାହିଁ, ଦହିଟାକୁ ଖାଲି ଖାଇବେ, କାହିଁକି ତା'ର ପ୍ରି ଏବଂ ପ୍ରୋବାୟୋଟିକ୍ ଇଫେକ୍ଟ ଅଛି, ଯେଉଁଟାକି ଆମ ଗଟ୍ ଇମ୍ୟୁନିଟି ବା ଗଟ୍ ହେଲ୍ଥକୁ ଷ୍ଟ୍ରେଙ୍ଗଦେନିଂ କରେ। ତେଣୁ ଖାଲି ଦହିଟାକୁ ଖାଇବେ, ଯଦି ନିଜ ଘର ତିଆରି କରିପାରୁଛନ୍ତି ତେବେ ଖାଇବେ, ଯଦି ଘରେ ମିଳୁନାହିଁ ତାହେଲେ ଅଲ୍ଟିମେଟ୍ ସଲ୍ୟୁସନ୍ ତ ଆଉ କିଛି ନାହିଁ, ତେଣୁ ମାର୍କେଟ୍ରେ ଯେଉଁଟା ମିଳୁଛି ତାକୁ ଆପଣ ଖାଇପାରିବେ, କିନ୍ତୁ ସେଥିରେ ଚିନି ବା ଲୁଣ କିଛି ପକାଇବେ ନାହିଁ କି ବା କୌଣସି ଅନ୍ୟ କୌଣସି ଜିନିଷ ସେଥିରେ ପକାଇବେ ନାହିଁ, କେବଳ ଖାଲି ଦହିଟାକୁ ଖାଇବେ ତା'ର ମ୍ୟାକ୍ସିମମ୍ ମେଡ଼ିକାଲ୍ ଇଫେକ୍ଟ ପାଇବା ପାଇଁ। ସାର୍ କୁହ, କିଛି ଦର୍ଶକମାନଙ୍କର ଅଭିଯୋଗ ଯେ ଆମେ ଡାଇବେଟିସ୍ ହେଲା ପରେ ଆଖୁ ରସଟେ ପିଇପାରୁନୁ, ସାର୍ ଆଖୁ ରସ ପିଇପାରିବେ? ନାଇଁ, ଆଖୁ ରସରେ ମଧ୍ୟ ସିମ୍ପଲ୍ ସୁଗର ଆସୁଛି, ତେଣୁ ଆପଣ ଆଖୁ ରସ ପିଇପାରିବେ ନାହିଁ। ଯଦି ଆପଣଙ୍କର ସେମିତି ମିଠା ଖାଇବାର ଇଚ୍ଛା, ଆପଣ ସବୁପ୍ରକାର ଫଳ ଖାଇପାରିବେ, ଏବଂ ଫଳ ବ୍ୟତୀତ ଯଦି ଆପଣଙ୍କୁ ଅଧିକ ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଗୋଟେ ଷ୍ଟିଭିଆ ପାଉଡ଼ର ଅଛି, ଷ୍ଟିଭିଆ ପାଉଡ଼ରଟା ଯେଉଁଟା ଜିରୋ କାର୍ବୋହାଇଡ୍ରେଟ୍ କିନ୍ତୁ ମିଠା ଟେଷ୍ଟ, ଆପଣ ସେଇଟା ମଧ୍ୟ ଅନଲାଇନ୍ ମିଳୁଛି, ଆପଣ ଷ୍ଟିଭିଆ ପାଉଡ଼ର ମଧ୍ୟ ନିଜେ ସେଟାକୁ ମଗାଇକି ଖାଇପାରିବେ, ଏବଂ ଷ୍ଟିଭିଆର ଗଛ ମଧ୍ୟ ମିଳୁଛି ଯେଉଁଟା ଘରେ ମଧ୍ୟ ଲଗାଇଲେ ତା'ର ପତ୍ରଟାକୁ ମଧ୍ୟ ଆପଣ ଗୁଣ୍ଡ କରିକି ତାକୁ ମିଠା କରିକି ମିଠା ଟେଷ୍ଟଟାକୁ ଆପଣ ଖାଇପାରିବେ। ସାର୍ ଯିବା ଯେ ଖାଦ୍ୟ ପଦାର୍ଥ ଉପରେ, ସାର୍ ଯଦି ଜଣେ ସବୁ ଠିକ୍ ଟାଇମ୍ରେ ଖାଉଛି, ପାନୀୟ ଜଳ ବି ବାହାରେ କିଛି ଖାଉନି, ସବୁ କିଛି ଠିକ୍ଠାକ୍ ରହୁଛି, ସାର୍ ତା ଭିତରେ ଡାଇବେଟିସ୍ ଲକ୍ଷଣ ଦେଖାଯିବ କି? ନା ନା, ସିଏ ଯେଉଁ ଆପଣ ଯେଉଁ କହୁଛନ୍ତି ଜଣେ ଠିକ୍ଠାକ୍ ଖାଉଛି, ସେ କଥା ହେଉଛି ହି ଇଜ୍ ଗେଟିଂ ଟ୍ରେନିଂ ଫ୍ରମ୍ ଏନି ଡକ୍ଟର ଅର୍ ନଟ୍। ଡାକ୍ତର ତାଙ୍କୁ ଟ୍ରେନିଂ ଦେଇଛନ୍ତି କି, ସେ କାହାଠୁ ଶିଖିଛନ୍ତି କି, ଏବଂ ଯଦି ସେ ଠିକ୍ସେ ଶିଖିକି ଠିକ୍ସେ ସେଇଟା ମାନୁଛନ୍ତି ତାହେଲେ ଡେଫିନେଟ୍ଲି ତାଙ୍କର ସୁଗର କଣ୍ଟ୍ରୋଲ୍ ରହିବ। ସାର୍ କ'ଣ କରିବା ପାଇଁ ପଡ଼ିବ ଯେତେବେଳେ ଜଣଙ୍କୁ ଡାଇବେଟିସ୍ ଆକ୍ରାନ୍ତ ହେଉଛି, ସେ ଜାଣୁଛି ଡାଇବେଟିସ୍ରେ ତାଙ୍କୁ ଆକ୍ରାନ୍ତ କରିସାରିଛି, ସାର୍ ସେ କେମିତି ଟ୍ରିଟମେଣ୍ଟ କରିବ ଏବଂ ନିଜକୁ କେମିତି ଡାଇବେଟିସ୍ କଭର? ପ୍ରଥମେ ମୁଁ ଆପଣଙ୍କୁ କହିବି, ପ୍ରଥମେ ଆପଣ ଲାଇଫ୍ ଷ୍ଟାଇଲ୍ ଟ୍ରେନିଂ ନିଅନ୍ତୁ, ଯେଉଁଟା ଆମର ଚାଲିଛି ୱାନ୍ ଡେ କଣ୍ଟାକ୍ଟ ପ୍ରୋଗ୍ରାମ୍ ଭୁବନେଶ୍ୱରରେ ଏଇଟା ହେଉଛି, ଏବଂ 7 ଡେଜ୍ ରେସିଡ଼େନ୍ସିଆଲ୍ ପ୍ରୋଗ୍ରାମ୍ ମଧ୍ୟ ଆମେ କରୁଛୁ। ସେଠି ଆସିକି ପ୍ରଥମେ ଆପଣ ଲାଇଫ୍ ଷ୍ଟାଇଲ୍ ଟ୍ରେନିଂ ନିଅନ୍ତୁ। ଆମର ମଧ୍ୟ ଯେଉଁଗୁଡ଼ା ଟେକ୍ସଟ ବୁକ୍ ଅଫ୍ ଡାଇବେଟିସ୍ ମେଡ଼ିସିନ୍ ମଧ୍ୟ ସେମାନେ ମଧ୍ୟ ଯୋଗଟାକୁ ଏମ୍ଫାସିସ୍ ଦେଇଛନ୍ତି, ଯେଉଁଟାକି ସିରତକୋଟ ଟେକ୍ସଟ ବୁକ୍ ଅଫ୍ ଡାଇବେଟିସ୍ ମେଡ଼ିସିନ୍, ଡାଇବେଟିସ୍ ମେଲାଇଟସ୍, ସେଠି ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଆସନକୁ ମଧ୍ୟ ରେକମେଣ୍ଡ କରିଛନ୍ତି। ତେଣୁ ଯୋଗ ଆପଣ ଶିଖିବା ଜରୁରୀ, କେଉଁ କେଉଁ ଆସନ କଲେ ଆପଣଙ୍କ ସୁଗର କଣ୍ଟ୍ରୋଲ୍ ହେବ ତାକୁ ଶିଖିବା ଜରୁରୀ, ମେଡ଼ିଟେସନ୍ କରିକି କେମିତି ଷ୍ଟ୍ରେସ୍ ଲେଭୁଲ୍ ଆପଣ କମାଇବେ ତାକୁ ଜରୁରୀ, ଏବଂ ତା ସହିତ ବଡି ଡିଟକ୍ସିଫିକେସନ୍ ଅର୍ଥାତ୍ ବଡିରୁ ଟକ୍ସିନ୍ କେମିତି ଆକୁମିଲେ, ଯେଉଁଟା ଆକୁମିଲେ ଟକ୍ସିନ୍କୁ କେମିତି କଢ଼ାଯିବ ତାକୁ ମଧ୍ୟ ଆପଣ ଶିଖିବା ଜରୁରୀ, ଯେଉଁଟାକୁ ଆମେ ମଧ୍ୟ କରୁଛୁ ବଡି ଡିଟକ୍ସିଫିକେସନ୍ କରୁଛୁ, ଏବଂ ତାପରେ ଆମେ ଆପଣଙ୍କୁ ଲାଇଫ୍ ଷ୍ଟାଇଲ୍ ଟ୍ରେନିଂ ମଧ୍ୟ ଦେବୁ, ଏବଂ ଖାଦ୍ୟର ପୁରା ଟ୍ରେନିଂ ଦେବୁ, କ'ଣ ଖାଇବେ, କେମିତି ଖାଇବେ, କେତେବେଳେ ଖାଇବେ, କେତେ ଏମାଉଣ୍ଟରେ ଖାଇବେ, ଏବଂ କିପରି ଖାଇବେ, ଏସବୁଗୁଡ଼ିକର ଟ୍ରେନିଂ ଅଛି। ଆପଣ ତାକୁ ପ୍ରପର୍ ଟ୍ରେନିଂ ନେଇକି ଯେତେବେଳେ ନିଜେ ଇମ୍ପ୍ଲିକେଟ୍ କରିବେ ତା'ର ରେଜଲ୍ଟ ଡେଫିନେଟ୍ଲି 100% ଆପଣ ପାଇବେ। ସାର୍ ଲୋକ ଚାଲୁଛନ୍ତି ସକାଳୁ ଉଠିକି, ବ୍ୟାୟାମ କରୁଛନ୍ତି, ତଥାପି ଡାଇବେଟିସ୍ କଣ୍ଟ୍ରୋଲ୍ ହେଉନି, ସାର୍ କେମିତି ଚାଲିବାର ଆବଶ୍ୟକତା ଅଛି, ବ୍ୟାୟାମଟା ଦେଖନ୍ତୁ ଆମ ଗାଇଡ଼ଲାଇନ୍ରେ ଅଛି ଯେ ଆପଣଙ୍କର ବ୍ରିସ୍କ ୱାକିଂ ଫର୍ 30 ମିନିଟ୍ ଫର୍ 5 ଡେଜ୍। ବ୍ରିସ୍କ ୱାକିଂ ମାନେ ଜୋରରେ ଚାଲିବା ବା ଦୌଡ଼ିବା ବା ଜଗିଂ କରିବା, ତାକୁ ଛାଡ଼ିଦେଲେ ଆଉ ଦୁଇଟା ଏକ୍ସରସାଇଜ୍ ଅଛି ଯେଉଁଟାକୁ ରେକମେଣ୍ଡ କରାହେଉଛି, ଗୋଟେ ହେଉଛି ସାଇକେଲିଂ କରିବା ଆଉ ଗୋଟେ ପହଁରିବା। ସୋ ଦୌଡ଼ିବା, ପହଁରିବା ଏବଂ ସାଇକେଲିଂ କରିବା, ଏ ତିନୋଟିକୁ ମୁଁ ରେକମେଣ୍ଡ କରେ, ଏବଂ ମୁଁ ଦେଖେ ଏଥିରେ ବହୁତ ବଢ଼ିଆ ରେଜଲ୍ଟ ଆମ ପେସେଣ୍ଟମାନଙ୍କର ପାଏ।
ଚାଲିବାଟା କେମିତି ହେବା ଦରକାର କିଛି ଥାନ୍ତି ଗ୍ୟାଦରିଂ ହେଇ ତିନି ଚାରି ଜଣ ଗ୍ରୁପ୍ରେ ଚାଲନ୍ତି ନାଇଁ ନାଇଁ ଚାଲିବାଟା ଆପଣଙ୍କର ବେସିକାଲି ଏକୁଟିଆ ଚାଲିବେ ସାଙ୍ଗସାଥିରେ ଚାଲିବେନି ଏବଂ ଜୋର୍ରେ ଚାଲିବେ ଯେମିତି ଦୌଡ଼ିଲା ଭଳିଆ ବା ଜଗିଂ କଲା ଭଳିଆ ସୋ ଦେଟ୍ ଆପଣଙ୍କ ଝାଳ ମଧ୍ୟ ବହିବ ଝାଳ ବହିକି ଯେତେବେଳେ ଆପଣ ଇଣ୍ଟରନାଲ୍ ଫ୍ୟାଟ୍ ଗୁଡ଼ା ବର୍ନ ହେଇଯିବ ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସଟା ରିଭର୍ସ ହେଇଯିବ ଏବଂ ଏଇଟା ପରୀକ୍ଷା କରିକି ଦେଖାଯାଇଛି ଯେ ଗୋଟାଏ ଗ୍ରୁପ୍ ଖାଲି ଏକ୍ସରସାଇଜ୍ କରିଛନ୍ତି ଏବଂ ଗୋଟାଏ ଗ୍ରୁପ୍ ମେଡ଼ିସିନ୍ ଖାଇଛନ୍ତି କେବଳ ଏକ୍ସରସାଇଜ୍ କରିଥିବା ଗ୍ରୁପ୍ରେ ମଧ୍ୟ ସୁଗର ପୁରା କଣ୍ଟ୍ରୋଲ୍ରେ ଆସିଛି ବିନା ମେଡ଼ିସିନ୍ରେ ତେଣୁ ଏହା ଉପରେ ବହୁତ ରିସର୍ଚ୍ଚ ପେପର୍ ମଧ୍ୟ ଅଛି ତେଣୁ ଆପଣମାନେ କେବଳ ଏକ୍ସରସାଇଜ୍ କଲେ ମଧ୍ୟ ଆପଣ ସୁଗର କଣ୍ଟ୍ରୋଲ୍ ହେବ କିନ୍ତୁ ଗାଇଡେଡ୍ ଦ୍ୟାଟ୍ ସୁଡ଼୍ ବି ଇନ୍ ଏ ପ୍ରପର୍ ୱେ ସାର୍ ପୂର୍ବପୁରୁଷ କଥା ଯଦି କହିବା ସେମାନଙ୍କ ପାଖରେ ଡାଇବେଟିସ୍ ଦେଖାଯାଉନଥିଲା ବର୍ତ୍ତମାନ ସମୟରେ ୟଙ୍ଗ ଜେନେରେସନ୍ଠୁ ଆରମ୍ଭ କରି ସମସ୍ତଙ୍କର ଘରେ ଘରେ ଡାଇବେଟିସ୍ ସାର୍ ପ୍ରକୃତରେ କଥା ହେଉଛି ପ୍ରେସର୍ କୁକର୍ ଖାଦ୍ୟ କିମ୍ବା ଯେଉଁ ବର୍ତ୍ତମାନ ଯେଉଁ ଆସୁଛି ଅନ୍ୟାନ୍ୟ ଯେଉଁ ୟୁଟେନ୍ସିଲ୍ ବାସନ କୁସନ ଖାଦ୍ୟ ତା'ର ମଧ୍ୟ ପ୍ରଭାବ ପଡ଼ୁଛି ତା'ର ପ୍ରଭାବ ବେଶୀ କିଛି ନୁହଁ କାରଣ ଆମର ଆମେ ଯଦି ସବୁ ଜିନିଷକୁ ଧରିବା ତାହେଲେ ଆମେ କିଛି ରୋଷେଇ ମଧ୍ୟ କରିପାରିବାନି ବଟ୍ ସେଇଟା ବେଶୀ କିଛି ନୁହଁ ବଟ୍ ଆମେ ଯଦି ଆମେ ଦେଖିବା ଆମ ପୂର୍ବପୁରୁଷ ଆମଠୁ ଅଧିକ ସୁସ୍ଥ ଥିଲେ ତା'ର ପ୍ରଥମ କାରଣ ସେମାନେ ଶୁଦ୍ଧ ଖାଦ୍ୟ ପାଉଥିଲେ ଆମର ଖାଦ୍ୟଟା ପ୍ରଦୂଷିତ ହୋଇଯାଇଛି ପ୍ରଥମ କଥା ଦ୍ୱିତୀୟ କଥା ସେମାନେ ସଫିସିଏଣ୍ଟ ଶାରୀରିକ ପରିଶ୍ରମ କରୁଥିଲେ ଆମର ଶାରୀରିକ ପରିଶ୍ରମ ନାହିଁ ତୃତୀୟ ଜିନିଷ ହେଉଛି ଷ୍ଟ୍ରେସ୍ ତାଙ୍କ ଜୀବନରେ ଷ୍ଟ୍ରେସ୍ ନଥିଲା ଗୋଟେ ଏକାଡେମିକ୍ କମ୍ପିଟେଟିଭନେସ୍ ନଥିଲା ଆମର ପ୍ରତ୍ୟେକଙ୍କ ଜୀବନରେ ଏକାଡେମିକ୍ କମ୍ପିଟେଟିଭନେସ୍ ଅଛି ଯେ ମୁଁ କେମିତି ବଡ଼ ହେବି ମୁଁ କେମିତି ଧନୀ ହେବି ମୁଁ କେମିତି ଆଉ ଟିକିଏ ଅଧିକ ପଇସା ରୋଜଗାର କରିବି ଏଇଟା ଗୋଟେ ଇଣ୍ଟର୍ନାଲି ଷ୍ଟ୍ରେସ୍ ସବୁବେଳେ ଆମ ସମସ୍ତଙ୍କ ମନ ଭିତରେ ଚାଲିଛି ଏବଂ ଇଣ୍ଟର୍ନାଲି ଷ୍ଟ୍ରେସ୍ ଇଜ୍ କଜିଂ ଅଲ୍ ଡିଜିଜେସ୍ ଷ୍ଟ୍ରେସ୍ ଇଜ୍ ଏ ଡାଇରେକ୍ଟ କଜ୍ ଅଫ୍ ଇନ୍ଫ୍ଲାମେସନ୍ ଆଣ୍ଡ ଇନ୍ଫ୍ଲାମେସନ୍ ଇଜ୍ ଏ ଡାଇରେକ୍ଟ କଜ୍ ଅଫ୍ ଡିଜିଜ୍ ଏବଂ ତା'ର ଗୋଟାଏ ସଲ୍ୟୁସନ୍ ଯେ ଆପଣ ପ୍ରାଣାୟାମ କରିବେ ଏବଂ ମେଡ଼ିଟେସନ୍ କରିବେ ଏବଂ ସେଇଟା ମଧ୍ୟ ପ୍ରପର୍ ଲୋକଙ୍କଠାରୁ ଟ୍ରେନିଂ ନେବେ ଯେଉଁଠି ଯେମିତି ଆମେ ପ୍ରପର୍ ଟ୍ରେନିଂ ଦେଉଛୁ ହାଉ ଟୁ ଡୁ ମେଡ଼ିଟେସନ୍ ଗାଇଡେଡ଼୍ ମେଡ଼ିଟେସନ୍ ତାକୁ ଟ୍ରେନିଂ ନେବେ ଟ୍ରେନିଂ ନେଇକି ଯେତେବେଳେ କରିବେ ଡେଫିନେଟ୍ଲି ତା'ର ରେଜଲ୍ଟ ଆପଣ ପାଇବେ ସାର୍ ରାତି ଖାଇବାଟା କେତେ ସମୟ ଭିତରେ ଖାଇସାରିବା ଦରକାର ଏବଂ ଖାଇସାରିବା ପରେ ଚାଲିବାର ଆବଶ୍ୟକତା ଅଛି ନାଇଁ ରାତି ଖାଇବାଟା ଆପଣ 7:30 ଭିତରେ ସାରିବେ 7:30 to 8 ଭିତରେ ଏବଂ ଚାଲିବାଟା ସେଇଟା ନଟ୍ ମ୍ୟାଣ୍ଡେଟୋରୀ ଆପଣ ଯଦି 7:30 to 8 ପରେ ଆପଣ ନିଜର ଦୈନନ୍ଦିନ ଜୀବନ ଯେମିତି କରିବା କଥା କରିବେ କିନ୍ତୁ ଚାଲିବା ସେମିତି ନିହାତି ଜରୁରୀ ନୁହଁ ଏବଂ ସବୁ ଜାଗାରେ ମଧ୍ୟ ସେ ସୁବିଧା ନଥାଏ ରାତିରେ ଚାଲିବାଟା ମଧ୍ୟ କେବେ ଆଡ଼ଭାଇସେବଲ୍ ନୁହଁ ତେଣୁ ଆପଣ ତାକୁ ଏତେ ନ ମାନି ମଧ୍ୟ କେବଳ ରାତି ଖାଇବାଟାକୁ ଷ୍ଟିକ୍ କରନ୍ତୁ ଏବଂ ମିଲେଟ୍ ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ କାରଣ ଆପଣ ଜାଣିଥିବେ ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ମିଲେଟ୍ ମିଶନ୍ କରିଛନ୍ତି ବିକଜ୍ ଡାଇବେଟିସ୍ ଏବଂ ବ୍ଲଡ଼୍ ପ୍ରେସର୍ ମିଲେଟ୍ ଗୋଟେ ବଡ଼ ଔଷଧ ହେଲେ ତେଣୁ ମିଲେଟ୍ଟାକୁ ଆପଣ ଡାଏଟ୍ରେ ଇନକ୍ଲୁଡ଼୍ କରନ୍ତୁ ଏବଂ ଚାଉଳ ଗହମ ତାକୁ ଟିକିଏ କମ୍ କରନ୍ତୁ ସାଲାଡ଼୍ ଅଧିକ ଖାଆନ୍ତୁ ଫଳ ଅଧିକ ଖାଆନ୍ତୁ ସବୁଜ ପନିପରିବା ଅଧିକ ଖାଆନ୍ତୁ ଡେଫିନେଟ୍ଲି ଆପଣଙ୍କ ସୁଗର କଣ୍ଟ୍ରୋଲ୍ରେ ଆସିବ ଭାତ ରୁଟିଟାକୁ ଆମେ ମନା କରୁଛୁ ଭାତ ଖାଇପାରିବେ କିନ୍ତୁ ରୁଟିରେ ଯେଉଁଟା ଆମର ଗହମର ଯେଉଁଟା ଗ୍ଲୁଟେନ୍ କମ୍ପୋନେଣ୍ଟ ଅଛି ସେଥିପାଇଁ ଗ୍ଲୁଟେନ୍ କମ୍ପୋନେଣ୍ଟ ପାଇଁ ଆମେ ଗହମଟାକୁ ପ୍ରାୟ ଆମ ପେସେଣ୍ଟମାନଙ୍କୁ ମନା କରୁଛୁ ସପ୍ତାହରେ ଭାତ ସେ ଖାଇବେ କିନ୍ତୁ ମୁଁ ଯେଉଁଟା କହିଲି ଆପଣଙ୍କର ଆଇସିଏମ୍ଆର୍ ଗାଇଡ଼େଡ଼୍ ପ୍ଲେଟ୍ ଯେଉଁଟା ରେକମେଣ୍ଡେଡ଼୍ ପ୍ଲେଟ୍ ସେଥିରେ 50% ସାଲାଡ଼୍ ରହିବ 1/4 ରାଇସ୍ ରହିବ 1/4 ଆପଣଙ୍କର କରି ରହିବ ତେଲ ଆପଣ ଖାଇପାରିବେ ବଡ଼ି ପାଇଁ ତେଲର ନିହାତି ଆବଶ୍ୟକତା ଅଛି କିନ୍ତୁ ଆପଣ ହେଲ୍ଦି ଫ୍ୟାଟ୍ ନେବେ ହେଲ୍ଦି ଫ୍ୟାଟ୍ ବିଶେଷ କରି ଆମେ ଘିଅଟାକୁ ମାନୁ ପିଓର୍ ଘି ବା ଆପଣ ସୋରିଷ ତେଲ ସେଟାକୁ ଆମେ ହେଲ୍ଦି ଫ୍ୟାଟ୍ ବୋଲି ମାନୁ ଆପଣ ସେଟାକୁ ଖାଇପାରିବେ ତେଲର ବହୁତ ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ ଯେଉଁ ତେଲ କଥା ଆମେ ଆଲୋଚନା କରିବା ସନ୍ଫ୍ଲାୱାର୍ ଅଏଲ୍ଠୁ ନେଇକି ସୋରିଷ ତେଲ ଏବଂ ମଷ୍ଟାର୍ଡ ଅଏଲ୍ ଏବଂ ତା ସହିତ ରହୁଛି ଆପଣଙ୍କର ବିଭିନ୍ନ ପ୍ରକାର ତେଲ ରହୁଛି କେଉଁ ତେଲଟି ସାର୍ ଶରୀର ପାଇଁ ଭଲ ସେଇଟା ଆପଣଙ୍କର ମୁଁ କହିଲି ଯେ ହେଲ୍ଦି ଫ୍ୟାଟ୍ ଭିତରେ ଆସୁଛି ପ୍ରଥମେ ଘିଅ ଏବଂ ତା'ପରେ ସୋରିଷ ତେଲ ଅନ୍ୟ ତେଲ ଭିତରେ ବାଦାମ ତେଲଟାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ ଯେଉଁଟାକି ଆପଣଙ୍କର କଚି ଘନି ଯେଉଁଟାକୁ କହୁଛନ୍ତି ଯେଉଁଟା ପେଡ଼ା ହେଇକି ଯେଉଁ ତେଲଟା ଆସୁଛି ସେ ତେଲଟା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ଯେଉଁଟା ତିଆରି ଫ୍ୟାକ୍ଟ୍ରିରୁ ତିଆରି ହେଇକି ଆସୁଛି ସେଟାକୁ ଆମେ ରେକମେଣ୍ଡ କରୁନାହୁଁ ରିଫାଇଣ୍ଡକୁ ଆମେ ରେକମେଣ୍ଡ କରୁନାହୁଁ ଯଦି ଜଣଙ୍କର କୌଣସି ଫେସିଲିଟି ନାହିଁ ସେ ପାଉନାହିଁ ଡେଫିନେଟ୍ଲି ସେ ତ ଆଉ କିଛି ଅପସନ୍ ନାହିଁ ବଟ୍ ରେକମେଣ୍ଡେଡ଼୍ ଭିତରେ ଆମେ ସେଇଟା ରଖୁନୁ ହଁ ସେମିତି ରେକମେଣ୍ଡ ଆମେ କିଛି କରୁନା କୌଣସି ରିଫାଇଣ୍ଡ ଅଏଲ୍କୁ ଆମେ ରେକମେଣ୍ଡ କରୁନାହୁଁ ଆପଣ ଶୁଣୁଥିଲେ ପୁରା ଘଟଣା ସାର୍ଙ୍କଠୁ ଯେ ଡାଇବେଟିସ୍ ହେଲେ କ'ଣ କରିବେ ଏବଂ ଲାଇଫ୍ଷ୍ଟାଇଲ୍ରେ କେମିତି ପ୍ରଭାବ ପକାଉଛି ବର୍ତ୍ତମାନ ଲାଇଫ୍ଷ୍ଟାଇଲ୍ ଉପରେ ଯେ ଡାଇବେଟିସ୍ ଡାଇବେଟିସ୍ ହେବା ପରେ ଆପଣ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ ଏବଂ ତାପରେ ନିଜର ଦୈନନ୍ଦିନ ଜୀବନରେ ଖାଦ୍ୟ ପାନୀୟକୁ ସବୁକିଛି ଗୁରୁତ୍ୱ ଦିଅନ୍ତୁ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି ପ୍ରତିଦିନ ଟିଭି ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକର୍ଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2 କୁପନ୍ ଯାହା ଖବରକାଗଜ ଭିତରେ ହିଁ ପାଇବେ ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି
বা আমার উপহার কেন্দ্রু নেই যাতে মনলাখি উপহারটি উপহার ভিতরে পাইপার ব্রাণ্ডেড মশলা ব্রাণ্ডেড খাইবা তেল প্লাষ্টিক ঝুড়ি কুলা টিফিন বক্স গ্লাস ওয়াটর বটল প্লাষ্টিক টব বা প্লাষ্টিক স্টুলটি প্লাষ্টিক ডষ্টবিন কুপন দুইটি দিয়ে নিজ পছন্দর এসবু উপহার ভিতর গোটিয়ে উপহার আপনার নিশ্চয় নিয়ে সবিশেষ বিবরণী পাই ভিজিট করন্তু www.pratidintv.com কিংবা কল করন্তু 707-7733-842 রে প্রতিদিন টিভি ইন অ্যাসোসিয়েশন উইথ আউটডোর পার্টনার টরেন্ট অ্যাডভার্টাইজার্স ওড়িশাস নম্বর ওয়ান অ্যাডভার্টাইজমেন্ট এজেন্সি রেডিও পার্টনার 92.3